नमस्कार सुप्रभात मु ज्योतिर्विद डॉक्टर राज किशोर पाणी आपमान को स्वागत करुची भाग्य भविष्य लाइव को दर्शक बंधु आपण मान प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मान प्रश्न रहुची समस्या रहुची तले स्क्रीन ने फ्लाश होतबा नंबर रे आपण हमको कॉल करंतु कॉल करिया बेले आपण आपंकर सठिक जन्म तारीख जन्म समय एवं जन्म स्थान कहंतु दर्शक बंधु जमीती कि आप जानते प्रत्येक दिन आम कि विषय उपर आलोचना वर्तमान समय रे विवाह पर आलोचना करवाहिक दाम्पत्य सुख आपण को कमी मिल पार कौन अच्छे आप जग बहुत केवाहपर बहुत कहीं अहेतुक विलंब हो जाए बहुत समय देखा बहुत मध्य हो पारि न था से जतक कौन जग रोच मांगल्य भाव को देखुं विशेषकर कहीं मांगल्य भाव आप विशेष भाव देखा जाए हाउस मानक ग्रह मानक प्रभाव रोचे जमीक लग्न सेकेंड हाउस फोर्थ हाउस सेभेन्थ हाउस एइथ हाउस ट्वेल्थ हाउस जदि अधिका शुभ ग्रह प्रभाव रुभ ग्रह जदि उच्च अवस्था सौकर्य अवस्था पोजिशन रखुच्चे बहुत भल कटिपर आप मेरेज लाइफ बहुत भल स्वभाव रहा बहुत भल पर आप और बहुत भल लाइफ पार्टनर बहुत शीघ्र मैरेज हो पार कि बहुत समय देखा जाए मैरेज अहेतुक विलंब हो जाए से जतक नेगेटिव जुग जदि जतक अच्छे विशेषकर मंगल दोष और शनि दोष शनि विलंबर कारक जदि शनि आप जतक मांगल्य भाव में बकरी अवस्था अवस्थान करुच्चे बहुत अहेतुक विलंब हो जाए जहाँ लाइफ पार्टनर चाहती से हिसाब से आपको मिल पार न था अधिका स्ट्रगल करते आप बहुत से देखुं जतक कौन जग अच्छी कहीं बहुत समय देखा दूसरी मेरेज को लेकिन उतार चढ़ा लगिक रोचे मतांतर मनातर मानसिक अशांति क्रिएट हो जड़े कल जोड़ सहित कथ हेलो आज्ञा कहतु क्या विषय जानवे नमस्कार सर कोड़िये दिसंबर 1997 हाँ समय कौन था सत्तर नवा दिसंबर कौन संध्या आठ दो मिनट कोड़िये दिसंबर 1997 समय संध्या आठ दो मिनट जन्मस्थान कौन तो केंद्रापड़ा कौन जाने उचाऊ चंतिया पड़ो सर सर तो बहुत खराब अच्छी सर बहुत केवल हम वैवाहिक जीवन टा कौन के बहुत तो कष्ट लव मैरेज अच्छी अच्छा अच्छा ठीक अच्छे आज्ञा आप जहाँ भी प्रश्न रोचे विशेषकर बहुत करवाक चाहते जेहतु आप लग्न रोच कर्कट लग्न जेहतु जल तत्व लग्न आपंकर सेंटिमेंट लग्न आपंकर पर कथा भासी जबार आपंकर अधिका सिम्टम्स रोचे अधिका प्रभाव रोचे आपंकर जेहतु लग्नाधिपति चंद्र आप हर्स्कोपे सेकेंड हाउस राहु सहित युक्त अच्छी चंद्र राहुल जुग अच्छे आप जतक जो चंद्र ग्रहण क्रिएट होते मानसिक अस्थिरता अधिक रोचे जब भी कथबार्ता आप देखि चाहिए करूँ कहीं कथबार्त किसी ना कि नेगेटिव हो संपर्क फाट सृष्टि हो सहजे विश्वास कर बहुत समय किसी ना कि डिसीजन नहीं जाती नौ जोटा कि आपण नेगेटिव होती लव पर जहाँ भी आप चाहते फिफ्थ हाउस लव हाउस फिफ्थ हाउस लॉर्ड मंगल सेभेन्थ हाउस उच्च अच्छी शुक्र सहित युक्त अच्छी बृहस्पति सहित कंजक्शन कर लव मैरेज जग आप जतक किसी मात्रा रोचे कि आप लव करेंगे मैरेज मध्य करेंगे कितु मैरेज लाइफ डिस्टर्बेंस रोचे आपन को वर्तमान समय कहीं समय मध्य चलिए मंगल दशा चलती मंगल दोष आप जतक अच्छे से वर्तमान समय एग्रेसन कारण किसी ना कि नेगेटिव डिसीजन आपन नहीं जीवे और लव मध्य करेंगे मैरेज मध्य करेंगे और मैरेज पर अधिका अशांति आसो आपन को वर्तमान समय जहाँ भी चलती मैरेज आप पार 2022 डिसेंबर पर 12 डिसेंबर 2022 पर आप मैरेज हो पार कि मैरेज लाइफ उतार चढ़ाव रोचे वर्तमान समय गोटे चंडी पूजा आप करूँ चंडी पूजार विशेषकर पत्नी मनोरमाम देही मनोवृत्तानुसारिणी तारिणीम दुर्ग संसारम सागर शुक्लोद्भवाम ये मंत्र को संपूर्ण संपूर्ण करातु सप्तशती चंडी में बहुत शीघ्र मैरेज हम बहुत भल मैरेज पार्टनर मिल पारे आपको मैरेज पर फ्यूचर पर अनेक प्रतिकार करूँ
ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲେଜ୍ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଗେ କୁହନ୍ତୁ କାହା ବିଷୟରେ ଜାଣିବେ। ହଁ କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 3 November 1992 ସମୟ କୁହନ୍ତୁ। ସକାଳ 8:00। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆମେ ସେ ବାହାଘର ପାଇଁ ଦେଖିଥିଲୁ ଜଣେ ଜାତକ। ଆଚ୍ଛା ଲାଇଫ ରିସ୍କ ଅଛି ବୋଲିକିନି। ଆଚ୍ଛା ଯେହେତୁ ଅଷ୍ଟମରେ ମଙ୍ଗଳ ଗୁଣ ଏମିତି ଲଗ୍ନରେ ରହୁ ଏମିତି। ଆଚ୍ଛା ଠିକ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ବିଶେଷ କରି ବିବାହକୁ ନେଇକି ଆପଣ ଚିନ୍ତା କରୁଛନ୍ତି, ବିବାହକୁ ନେଇକି କନଫ୍ୟୁଜନ୍ ମଧ୍ୟ ଆପଣଙ୍କର ରହୁଛି, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବିଛା ଲଗ୍ନ ଏବଂ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରିଷ୍କ ଉପରେ ଯେହେତୁ 8th house ପୋଜିସନ୍ ରହୁଛି, କିନ୍ତୁ ମଙ୍ଗଳ ସହିତ ମଙ୍ଗଳ ଉପରେ କିଛି ପାପ ଗ୍ରହଙ୍କ ପ୍ରଭାବ ନାହିଁ। ଯେହେତୁ ଶନି ଆପଣଙ୍କ ହରିଷ୍କ ଉପରେ 3rd house ଚନ୍ଦ୍ର ସହିତ କଞ୍ଜକ୍ସନ୍ କରୁଛି, ଆପଣଙ୍କ ରାଶି ରହୁଛି ମକର ରାଶି, ଧନିଷ୍ଠା ନକ୍ଷତ୍ର ମକର ରାଶି। ଶନି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି ବିଷ ଯୋଗ କ୍ରିଏଟ୍ ହେଉଛି, ସେଥିପାଇଁ ମାନସିକ ଅସ୍ଥିରତା ଅଧିକା ରହୁଛି। ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ପ୍ରତ୍ୟେକ ଡିସିସନ୍ ଆପଣଙ୍କ ନେଗେଟିଭ୍ ହୋଇଯାଉଛି ଏବଂ ଡିସିସନ୍ରେ ମଧ୍ୟ ସ୍ଲୋ ହୋଇଯାଉଛନ୍ତି, ଡିସିସନ୍ ପ୍ରପର୍ଲି ନେଇପାରୁନାହାନ୍ତି। ଯାହା ବି ପରିଶ୍ରମ କରୁଛନ୍ତି ପରିଶ୍ରମ ରେଜଲ୍ଟ ଆପଣଙ୍କୁ ମିଳିପାରୁନାହିଁ। କିନ୍ତୁ ଯାହା ବି ଆପଣଙ୍କ ଜାତକରେ ମଙ୍ଗଳ ଅଷ୍ଟମରେ ଅଛି, ଆପଣ ମାଙ୍ଗଲିକ ଅଛନ୍ତି, କିନ୍ତୁ ଆପଣଙ୍କ ଜାତକରେ ମଙ୍ଗଳ ଦୋଷର ପ୍ରଭାବ ନାହିଁ, ସେଥିପାଇଁ କିଛି ନା କିଛି ଅସୁବିଧା ହେବାର ସମ୍ଭାବନା ମଧ୍ୟ ନାହିଁ। 7th house ଯେହେତୁ କେତୁର ପ୍ରଭାବ ରହୁଛି, ରାହୁ କେତୁର ଏକ୍ସିସ୍ ରହୁଛି, ସେଥିପାଇଁ କାଳ ସର୍ବଦୋଷ ଆଂଶିକ ଭାବ ରହୁଛି, ସେଥିପାଇଁ ବିବାହ ପୂର୍ବରୁ ରୁଦ୍ରାଭିଷେକ କରାନ୍ତୁ। ରୁଦ୍ରାଭିଷେକ କରିକି ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ସ୍ୟକୁଲୋଦ୍ଭବାମ ଏ ମନ୍ତ୍ରକୁ ଅଷ୍ଟାଧ୍ୟାୟୀରେ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ବହୁତ ଶୀଘ୍ର ମ୍ୟାରେଜ୍ ହୋଇପାରିବ, ଆପଣଙ୍କ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିବ। 25 March 2023 ପରେ ପରେ ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବ, ତାଙ୍କର ଆଟିଚ୍ୟୁଡ୍, ଚରିତ୍ର ମଧ୍ୟ ବହୁତ ଭଲ ରହିବ ଏବଂ ଆପଣଙ୍କର ପରିବାର ସହିତ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିପାରିବେ ସେ। ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। ମାନସିକ ସ୍ଥିରତା ପାଇଁ ଏବଂ ମ୍ୟାରେଜ୍ ଲାଇଫ୍ର ସାଟିସ୍ଫ୍ୟାକ୍ସନ୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲେଜ ଜଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର ସାର୍। ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ? ଢେଙ୍କାନାଳ ସାର୍ କହୁଥିଲି। ଆଚ୍ଛା କୁହନ୍ତୁ କ'ଣ ଜାଣିବେ ଆପଣ? ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲେ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ? 1/5/1993 1/5/1993 ଆଜ୍ଞା। ସମୟ କୁହନ୍ତୁ। 6:05 ସକାଳ କି ସନ୍ଧ୍ୟା? ସକାଳ। ଜନ୍ମସ୍ଥାନ କୁହନ୍ତୁ? ଢେଙ୍କାନାଳ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଗୋଟେ ଜାଗାରେ ଦେଇଛି ଇଣ୍ଟରଭ୍ୟୁ ଦେଇଛି, କିଛି ପର୍ଯ୍ୟନ୍ତ ପେଣ୍ଡିଂ ହେଇଗଛି, କିଛି ଆସିନି। ଆଚ୍ଛା କ'ଣ ଟେକ୍ନିକାଲ ସେକ୍ଟର ଆପଣ ପଢାପଢି କରୁଛନ୍ତି? ଟେକ୍ନିକାଲ ବ୍ୟାଙ୍କିଂ ସାର୍ ଏବେ ବି ଜବ୍ ଚାଲିଛି, ଗୋଟେ ନୂଆ ଜବ୍କୁ ଯିବାକୁ ଚାହୁଁଛି, ବ୍ୟାଙ୍କିଂ ସାର୍ ଚାଲିଛି। ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ଆପଣଙ୍କର ସର୍ଭିସ୍କୁ ନେଇକି ଯାହା ବି ଆପଣ ବର୍ତ୍ତମାନ ସମୟରେ ପ୍ରୋସେସ୍ କରୁଛନ୍ତି, କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ? ଯେହେତୁ ଆପଣଙ୍କ ଲଗ୍ନ ହେଉଛି ମେଷ ଲଗ୍ନ, ଯାହା ବି ଲାଇଫ୍ରେ ପରିଶ୍ରମ କରୁଛନ୍ତି ପରିଶ୍ରମ ରେଜଲ୍ଟ ଆପଣ କେମିତି ପାଇପାରିବେ ସେଥିପାଇଁ ଲଗ୍ନକୁ ଦେଖାଯାଏ। ଯେହେତୁ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରିଷ୍କ ଉପରେ 4th house ନିଚ ଅଛି, ସେଥିପାଇଁ ପ୍ରତ୍ୟେକ ସମୟରେ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, ପ୍ରତ୍ୟେକ ସମୟରେ ମଧ୍ୟ ବିଳମ୍ବର ଶିକାର ଆପଣଙ୍କୁ ହେବାକୁ ପଡ଼ିବ ଏବଂ ଆପଣଙ୍କ ରାଶି ରହୁଛି ସିଂହ ରାଶି, ମଘା ନକ୍ଷତ୍ର ସିଂହ ରାଶି 10/5। ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ ଆପଣଙ୍କ ହରିଷ୍କ ଉପରେ ଯେହେତୁ ଲଗ୍ନରେ ଉଚ୍ଚ ଅଛି ଏବଂ ବୁଧ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ, ସର୍ଭିସ୍ରୁ ମଧ୍ୟ ବହୁତ ଭଲ ହାଇଟ୍ ଆପଣ ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟ ଯାହା ବି ଚାଲିଛି ସୂର୍ଯ୍ୟ ଦଶାରେ ଶୁକ୍ର ଅନ୍ତର୍ଦ୍ଦଶାରେ,
बुध अत्यंत दशा चली किंतु बुध मध्य आप जातक सूर्यपुत्र कंजक्शन करुच्च बुधादित्य योग आप जातक अच्छे आप चाकी में किसी ना कि न्यूट्रल कंडीशन रोचे आप अक्टोबर 2022 भितर जब आप चाकर हो पार चाकर सक्सेस किंतु आगे आप स्ट्रगल करेंगे कहीं आगे नेगेटिव समय चलती केतुर प्रत्यंत दशा चल पार अच्छे जहाँ भी सर्विस अपर्चुनिटी अच्छे आपको 19 अक्टोबर 2022 भितर सर्विस मिल जावर अधिक संभावना रोचे किंतु जहाँ भी पढ़ापढ़ी करते बहुत समय कन्फ्यूजन शिकार होती डिसीजन प्रॉपर्ली आप नहीं पार ना कहीं आपों जातक जुग अच्छी सॉफ्टवेयर फील्ड में जब आप जाते तेल बहुत भल सक्से लाइफ में पाई था कहीं सूर्य बुधर कंजक्शन सॉफ्टवेयर इंजीनियर इंडिकेट करें गोटे प्रतिकार करूँ लाइफ में अचीवमेंट राइट हैंड रिंग फिंगर गोटे रूबी पिंधतु सर्विस फ्यूचर पर बहुत पॉजिटिव रहा बहुत समय अन्य को सहजे विश्वास कर बहुत शीघ्र किसी डिसीजन आप जाते जोटा कि आपण नेगेटिव हो जाए लॉस हाँ पड़ी आपको से राइट हैंड लिटिल फिंगर में गोटे ब्लू मून पिंधतु मानसिक स्थिरता और लाइफ रे प्रॉपर्ली डिसीजन पाई बहुत पॉजिटिव रहा ब्लैक कलर को टोटल अवॉइड करूँ ग्रीन कलर व्हाइट कलर येलो कलर पिंक कलर और सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस पारे आप दर्शक बंधु आलोचना करते देखुंत बहुत को लेकिन कहीं बहुत को लेकिन अधिक समस्या सृष्टि वैवाहिक दाम्पत्य जीवन में उतार चढ़ा आप लक्ष्य कर से बहुत पूर्व आप जानकुक चाहते जतक कौन जो बहुपी केमती लाइफ पार्टनर आपको मिल पारे से चेक करते बहार हाउस सेभेन्थ हाउस आप लग्न कहीं लाइफ में कमी डिसीजन आपड़ ने आग को ने फ्यूचर केमती कटे पार जहाँ भी आप मेरेज करेंगे आप मेरेज पार्टनर आप परिवार सहित के अंडरस्टैंडिंग रखिपारे से सब जिन देखुं आउ जड़े कल जो सहित कथ हेलो नमस्कार नमस्कार कौन तो काविस जानबे सर मैं पीछे रह गया हूं सर कौन तो जन्म तारीख जन्म तारीख सर 22/10/1999 22 अक्टूबर 1989 हां गया रात्रि 10:00 बजे ना जन्म स्थान को तो जन्म स्थान सर संबंध कोली में बिहार कौन जाने चाहौ चंती आप सर देह तर खराब रहुचि आउ देह भल कमे हो अच्छा आउ आ किन कोन करि हां तो देह तर खराब रहुचि तो किस्ती दा पकुति रहुचि दि अच्छा ठीक अच्छे अग्नि आप जहाँ भी प्रश्न रोचे विशेषकर हेल्थ को लेकिन चिंता करुँच आपण और मानसिक स्थिति आप खराब रोचे जेहेतु आप लग्न रोच कर्कट लग्न और आप राशि रोच कर्कट राशि जेहेतु लग्नाधिपति राशियाधिपति चंद्र आप लग्न में पोजिशन रखुचे से प्रत्येक समय थंडार शिकार होती आप थंडा रिलेटेड समस्या प्रत्येक समय लगिक रोचे न्यूरोलॉजिकल समस्या प्रत्येक समय लगिक रोचे बॉडी पेन प्रत्येक समय लगिक रोचे आपको किसी ना कि थंडा रिलेटेड समस्या प्रत्येक समय रोचे जेहतु वर्तमान समय चलते शुक्र दशा कंटिन्यू करुच्चे जेहेतु शुक्र आप जातक फोर्थ हाउस लॉर्ड फिफ्थ हाउस पोजिशन रखुचि और केतुर पूर्ण दृष्टि रोचे शुक्र उपर चंद्र केतुर कंजक्शन रोचे आप जातक चंद्रग्रहण सृष्टि से प्रत्येक समय जितखो स्वभाव आप प्रत्येक समय कन्फ्यूजन शिकार होती प्रत्येक समय किसी ना कि मानसिक अशांति रोचे एग्रेसन आसी जाए आपतर बर्तमान समय नेगेटिव चलती विशेषकर शुक्र दशा बृहस्पति अंतर्दशा चलती जेहतु बृहस्पति हेल्थ रैरेक्टर बृहस्पति केतु सहित कंजक्शन कर नवांश कुंडली से बर्तमान समय अधिका स्ट्रगल करेल्थ को लेकिन किंतु किसी ना कि चेंजेस आप लक्ष्य करेंगे हेल्थ में सुधार आसपार 22 सेप्टेम्बर 2022 पर हेल्थ को लेकिन किसी ना कि सुधार आप लक्ष्य करेंगे किंतु जेहेतु आप जातक शनि नेगेटिव अच्छे शनि सेभेन्थ हाउस लॉर्ड 8th हाउस लॉर्ड 6th हाउस रोग स्थान में पोजिशन रखुचे से आपण शरीर में दीर्घकालीन रोग लगिक रोचे से प्रत्येक शनिवार दिन शिवलिंग में कंचाग्र चढ़ात सर्वबाधा प्रसमन्नम त्रैलोकी साखिलेश्वरी एव मेव तोया कार्यम मस्मत बैरी विनाशनम ए मंत्र ने सतीष्ठित हो प्रत्येक शनिवार दिन आपको नामगत चढ़ातु और प्रत्येक दिन शनि बीज मंत्र आप जप करूँ ओं खांग खिंग खौ सह शनिश्वर नाम को प्रत्येक दिन सका सन्ध्या 27 थर जप करूँ और संकटनाशन गणपति सत्र सका सन्ध्या आप पाठ करूँ
जहाँ भी आपड़ स्ट्रगल कर बहुत भल हो पार कि गोटे हेल्थ प्रतिकार करूँ राइट हैंड इंडेक्स फिंगर येलो सफायर पिंधतु राइट हैंड लिटिल फिंगर ब्लू मून पिंधतु मानसिक स्थिरता मानसिक शांति बहुत पॉजिटिव पाइब आउ जड़े कले जो सहित कथ हेलो हेलो आज्ञा कहतु क्या विषय जानवे झील विषय कहतु झील जन्म तारीख जन्म तारीख है 25/9/2012 25 September 2012 समय कौन था सकाल 7:45 जाजीपुर जन्मस्थान कौन तो जन्मस्थान जाजीपुर कौन जाने चाहती झील का विषय आप ଝିଅର ପାଠ ଭଲ ପଢିବ କି ନାହିଁ ଭବିଷ୍ୟତ କଣ ଅଛି ଭଲ ପଢୁଛି ପଢିବ କି ନାହିଁ ଠିକ ଅଛି ଆଜ୍ଞା ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ଏଜୁକେସନ ଚିନ୍ତା କରୁଛନ୍ତି କେମିତି ଏଜୁକେସନ ରହିବ କେମିତି କ୍ୟାରିୟର ପିଲା ପାଇପାରିବ ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ ଯେହେତୁ ଆପଣଙ୍କ ଲଗ୍ନ ରହୁଛି ତୁଳା ଲଗ୍ନ ତୁଳା ଲଗ୍ନ ଜଷ୍ଟିସର ଲଗ୍ନ ନ୍ୟାୟ ନୀତି ଆଦର୍ଶର ଲଗ୍ନ ଯେହେତୁ ଲଗ୍ନାଧିପତି ଶୁକ୍ର ଆପଣଙ୍କ ଗରସ୍କୋପରେ 10th house ପୋଜିସନ ରଖୁଛି ଏବଂ ଶନି ଆପଣଙ୍କ ଗରସ୍କୋପରେ ଲଗ୍ନର ଉଚ୍ଚ ଅଛି ସେଥିପାଇଁ ସଶକ୍ତ ମହାପୁରୁଷ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି କିନ୍ତୁ ଶନି ମଙ୍ଗଳର କଞ୍ଜକ୍ସନ୍ ମଧ୍ୟ ଘାତକ ରହୁଛି ଆପଣଙ୍କ ଗରସ୍କୋପରେ ହେଲ୍ଥକୁ ନେଇକି ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣାର ଶିକାର ହୋଇଯିବ ପିଲା ଆକସ୍ମିକ ଭାବରେ କିଛି ନା କିଛି ଦୁର୍ଘଟଣା ମଧ୍ୟ ଘଟୁଛି ପିଲା ସହିତ ବର୍ତ୍ତମାନ ସମୟ ଚାଲିଛି ଚନ୍ଦ୍ରଦଶାରେ ଶୁକ୍ର ଅନ୍ତର୍ଦ୍ଦଶା ଯେହେତୁ ବୃହସ୍ପତି କେତୁର ମଧ୍ୟ କଞ୍ଜକ୍ସନ୍ ହେଉଛି 8th house ପିଲା ରାଶି ରହୁଛି ମକର ରାଶି ଉତ୍ତରାଶାଢ଼ା ନକ୍ଷତ୍ର ମକର ରାଶି ରହୁଛି 21/10 ଯେହେତୁ ମକର ରାଶିର ଲର୍ଡ ଶନି ଆପଣଙ୍କ ଗରସ୍କୋପରେ ଉଚ୍ଚ ଅଛି ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ପିଲା ବିଳମ୍ବ କରୁଛି ଅଧିକା ଲେଜି ସ୍ୱଭାବ ରହୁଛି ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଅଧିକା ସମୟ ମଧ୍ୟ ନେଉଛି ଏବଂ ଯାହା ବି ଲାଇଫରେ ପାଇବ ବିଳମ୍ବ ମଧ୍ୟ ରହିବ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ପାଇପାରିବ କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ପ୍ରଶ୍ନ ରହୁଛି ଏଜୁକେସନରେ ଉନ୍ନତି ପାଇଁ ଏଜୁକେସନର କାରାଗ୍ରହ ବୁଧ ଏବଂ ବୃହସ୍ପତି ଯେହେତୁ ବୃହସ୍ପତି ଏଜୁକେସନର କାରାଗ୍ରହ ବୃହସ୍ପତି ଆପଣ ଜାତକରେ ନେଗେଟିଭ୍ ଅଛି କିନ୍ତୁ ବୁଧ ବହୁତ ଷ୍ଟ୍ରଙ୍ଗ୍ ଅଛି ଯାହା ବି ପଢ଼ୁଛି ବହୁତ ଶୀଘ୍ର କ୍ୟାଚ୍ କରୁଛି କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ମେମୋରାଇଜ୍ କରିପାରୁନାହିଁ ସେଥିପାଇଁ ଚନ୍ଦ୍ର ଆପଣଙ୍କ ଜାତକରେ ଦୁର୍ବଳ ଅଛି ଏବଂ ବୃହସ୍ପତି ମଧ୍ୟ ଦୁର୍ବଳ ଅଛି ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ପଢ଼ାପଢ଼ିରେ ପ୍ରପର୍ଲି କନ୍ସେନଟ୍ରେସନ୍ ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ ୟେଲୋ କଲର୍ ଗ୍ରୀନ୍ କଲର୍ ସିଲଭର୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ପିନ୍ଧାନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା ଆଉ ଜଣେ କଲେ ଜଣ ତାଙ୍କ ସହିତ କଥା ହେବା ହ୍ୟାଲୋ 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 ଆଜ୍ଞା କୁହନ୍ତୁ କାହା ବିଷୟ ଜାଣିବେ ଆଜ୍ଞା ସାର୍ ନମସ୍କାର ଆଜ୍ଞା ନମସ୍କାର ଆଜ୍ଞା ମୁଁ ଭୁବନେଶ୍ୱର କହୁଥିଲି ମୋର ଡେଟ୍ ଅଫ୍ ବାର୍ଥ ଅଛି 19/1/1987 19 January 1987 ଆଜ୍ଞା ସମୟ କୁହନ୍ତୁ ସମୟ ଅଛି 8:25 ସକାଳ 8:25 ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ଜଗତସିଂହପୁର ହ୍ୟାଲୋ କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ ବର୍ତ୍ତମାନ ସମୟ ତ କିଛି ଠିକ ନାହିଁ ଆଚ୍ଛା ଆଗକୁ କିଛି ବିଜନେସ କରିବାକୁ ଚାହୁଁଛି ଯୋଉଟା କି ମୁଁ ଆଚ୍ଛା ଠିକ ହବ ନା ନାହିଁ ମୁଁ ସେଇ ଜିନିଷଟି ଜାଣିଛି ତା ଭବିଷ୍ୟତ କଣ ରହିବ ବର୍ତ୍ତମାନ କଣ କରୁଛନ୍ତି ଆପଣ ଏବେ କହିବାକୁ ଗଲେ ଏମିତି ପାର୍ଟନରସିପରେ ବିଜନେସ ଚାଲିଛି ଆଚ୍ଛା ଆଉ ଗୋଟେ ପର୍ସନାଲ ବିଜନେସ ଷ୍ଟାର୍ଟ କରିବା ପାଇଁ ମୁଁ ଇଚ୍ଛା କରିଛି ଆଉ ସେଟା ଆଗକୁ ସେଟା ସଫଳତା ଦେବ କି ସେଇ ଜିନିଷ ଟିକେ ଜାଣିବା ଠିକ ଅଛି ଆଜ୍ଞା ଆପଣଙ୍କ ଯାହା ବି ପ୍ରଶ୍ନ ରହୁଛି ବିଶେଷ କରି ବର୍ତ୍ତମାନ ସମୟରେ ଆପଣ ବିଜନେସ କରୁଛନ୍ତି ପାର୍ଟନରସିପରେ ବିଜନେସ କେତେ ସୁଇଟେବୁଲ ଆପଣଙ୍କ ପାଇଁ ଯେହେତୁ ଆପଣଙ୍କ ଲଗ୍ନ ରହୁଛି କୁମ୍ଭ ଲଗ୍ନ ବାୟୁତତ୍ଵ ଲଗ୍ନ ଆପଣଙ୍କର ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ ଅଛନ୍ତି କିନ୍ତୁ ଲଗ୍ନାଧିପତି ଶନି ଆପଣଙ୍କ ଗରସ୍କୋପରେ ଯେହେତୁ 10th house ବିଛା ରାଶିରେ ପୋଜିସନ ରଖୁଛି ଏବଂ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି ସେଥିପାଇଁ ଯାହା ବି ଡିସିସନ୍ ନେଉଛନ୍ତି ପ୍ରତ୍ୟେକ ଡିସିସନ୍ ଆପଣଙ୍କ ପାଇଁ ନେଗେଟିଭ୍ ହୋଇଯାଉଛି ଲସ୍ର ମଧ୍ୟ ଶିକାର ହେଉଛନ୍ତି ଆପଣ ଯାହା ବି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି ଆପଣଙ୍କୁ ସକ୍ସେସ୍ ମିଳିବା ବହୁତ କମ୍ ରହୁଛି ପାର୍ଟନରସିପ୍ ବିଜନେସ୍ କରିବା ଆପଣଙ୍କ ପାଇଁ ଏତେ ସୁଇଟେବୁଲ୍ ହେଉନାହିଁ ଏତେ ସକ୍ସେସ୍ ହୋଇପାରିବେ ନାହିଁ ଆପଣ ଯାହା ବି ଆପଣ ବିଜନେସ୍ କରିବେ ଆପଣ ନିଜେ ହିଁ କରନ୍ତୁ କିନ୍ତୁ 7th house ବିଜନେସ୍ର ହାଉସ୍ 7th house ପାର୍ଟନରସିପ୍ର ହାଉସ୍ ମଧ୍ୟ 7th house ଲର୍ଡ଼ ସୂର୍ଯ୍ୟ ଆପଣଙ୍କ ଗରସ୍କୋପରେ 12th house ବୁଧ ସହିତ କଞ୍ଜକ୍ସନ୍ କରୁଛି ଶନିର ମଧ୍ୟ ପୂର୍ଣ୍ଣ ଦୃଷ୍ଟି ରହୁଛି ଶନି ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି D9 ଚାର୍ଟରେ ନୱାଜ କୁଣ୍ଡରେ ସେଥିପାଇଁ ଆପଣ ବିଜନେସ୍ କରନ୍ତୁ କିନ୍ତୁ ବହୁତ କମ୍ ଇନଭେଷ୍ଟମେଣ୍ଟରେ ବିଜନେସ୍ କରନ୍ତୁ ଏବଂ ପାର୍ଟନରସିପ୍ରେ ବିଜନେସ୍ ଆଦୌ କରନ୍ତୁ ନାହିଁ କାହିଁକିନା ଅଧିକା ଲସ୍ର ଶିକାର ହେବେ ବହୁତ ସମୟରେ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି କିଛି ନା କିଛି ଅଧିକା ଇନଭେଷ୍ଟମେଣ୍ଟ କରୁଛନ୍ତି ଆପଣ ନିଜ ଆଡ଼ୁ
ଯେଉଁଟାକି ଅଧିକ ଲସ୍ର ଶିକାର ହେବାକୁ ପଡ଼ୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କ ବିଜନେସ୍ ପାଇଁ, ବିଜନେସ୍ କରନ୍ତୁ ନାହିଁ ବର୍ତ୍ତମାନ ସମୟରେ, ଯେହେତୁ ରାହୁ ଦଶା କଣ୍ଟିନ୍ୟୁ କରୁଛି, ରାହୁରେ ରାହୁ କଣ୍ଟିନ୍ୟୁ କରୁଛି। କିନ୍ତୁ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ 2023 ଜୁନ୍ ପରେ ପରେ, 21 ଜୁନ୍ 2023 ପରେ ପରେ, ଯାହା ବି ନୂଆ କରି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି ଆପଣ ନିଜେ ବିଜନେସ୍ କରନ୍ତୁ, ପାର୍ଟନରସିପ୍ରେ ବିଜନେସ୍ କରନ୍ତୁ ନାହିଁ। କିନ୍ତୁ ଯାହା ବି ବିଜନେସ୍ କରିବେ, ବହୁତ କମ୍ ଇନଭେଷ୍ଟମେଣ୍ଟରେ ଇନିସିଆଲି ଆପଣ କରନ୍ତୁ, ବିଜନେସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ବିଜନେସ୍ରେ ଗ୍ରୋଥ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଜୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ଆଜ୍ଞା, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଏ ପୁଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ 4/9/1997। 4 ସେପ୍ଟେମ୍ବର 1997। ହଁ, ସମୟ କୁହନ୍ତୁ। ତାର ଜନ୍ମ ସମୟ ହେଉଛି ରାତି 12:40। ସକାଳେ କେତେ ତାରିଖ ରହୁଛି? ସକାଳେ 5 ତାରିଖ ପଡ଼ିବ। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବଲାଙ୍ଗୀର। ହ୍ୟାଲୋ, କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ତା ଚାକିରି ବିଷୟରେ ଆଉ ସ୍ୱାସ୍ଥ୍ୟ ଟିକେ ମଝିରେ ଗଡ଼ବଡ଼ ହେଉଛି ତ। କ'ଣ ପଢାପଢି କରୁଛି ପିଲା ବର୍ତ୍ତମାନ? ସେ ବିଏସ୍ସି ବିଇଡି ସାରିଛି। ଆଚ୍ଛା ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ, ଯାହା ବି ପଢ଼ାପଢ଼ି କରୁଛି ପିଲା, କେତେ ସକ୍ସେସ୍ ମିଳିପାରିବ, ସର୍ଭିସ୍ର ଅପରଚୁନିଟି ପିଲାକୁ କେମିତି ମିଳିବ, ଏବଂ ହେଲ୍ଥକୁ ନେଇକି ମଧ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି। ଯେହେତୁ ଆପଣଙ୍କ ଲଗ୍ନ ରହୁଛି ମିଥୁନ ଲଗ୍ନ, ବାୟୁତତ୍ଵ ଲଗ୍ନ ଏବଂ ଟେକ୍ନିକାଲ ଲଗ୍ନ ମଧ୍ୟ, ଯେହେତୁ ଲଗ୍ନାଧିପତି ବୁଧ ଆପଣଙ୍କ ଉପରେ ଥାର୍ଡ଼ ହାଉସ୍ରେ ବକ୍ରି ଅଛି, ପଢ଼ାପଢ଼ିରେ ଷ୍ଟ୍ରଙ୍ଗ୍ ଅଛି କିନ୍ତୁ ହେଲ୍ଥର ସାଥ୍ ମିଳୁନାହିଁ ପିଲାକୁ। ଯେତେବେଳେ ବି କିଛି କମ୍ପିଟିସନ୍ ଫେସ୍ କରୁଛି ପିଲା, ସେ ସମୟରେ ହେଲ୍ଥ ଇସ୍ୟୁ ପିଲାକୁ ଆସିଯାଉଛି, ଏବଂ ପଢ଼ାପଢ଼ିରେ ମଧ୍ୟ କନ୍ସେନ୍ଟ୍ରେସନ୍ କରିପାରୁନାହିଁ ହେଲ୍ଥ ପାଇଁ। ଯେହେତୁ ପିଲା ରାଶି ରହୁଛି କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି 13/6, ଯେହେତୁ କନ୍ୟା ରାଶିର ଲର୍ଡ଼ ବୁଧ ଆପଙ୍କ ଉପରେ ଥାର୍ଡ଼ ହାଉସ୍ରେ ସୂର୍ଯ୍ୟ ବୁଧ ରାହୁର କଞ୍ଜକ୍ସନ୍ ହେଉଛି, ବୁଧ ଅସ୍ତ ଅଛି, ସେଥିପାଇଁ କନ୍ସେନ୍ଟ୍ରେସନ୍ ଲେଭୁଲ୍ ମଧ୍ୟ ବହୁତ ଲୋ ରହୁଛି ପିଲାର। ଯାହା ବି ପଢ଼ାପଢ଼ି କରୁଛନ୍ତି ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରୁନାହିଁ, ଅଧିକା ଷ୍ଟ୍ରଗଲ୍ ହେଉଛି ପଢ଼ାପଢ଼ି ପାଇଁ ବର୍ତ୍ତମାନ ସମୟରେ, ହେଲ୍ଥକୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ, ଅଧିକା ନ୍ୟୁରୋଲୋଜିକାଲ ସମସ୍ୟା, ଥଣ୍ଡା ରିଲେଟେଡ୍ ସମସ୍ୟା, ପେଟ ରିଲେଟେଡ୍ ପ୍ରୋବ୍ଲେମ୍ ପ୍ରତ୍ୟେକ ସମୟରେ ପିଲାକୁ ଲାଗିକି ରହୁଛି, ଏବଂ ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ରାହୁ ଦଶାରେ ସୂର୍ଯ୍ୟ ଅନ୍ତର୍ଦ୍ଦଶା, ଯେଉଁଟାକି ସମୟ ସମୟରେ ମଧ୍ୟ ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେଉଛି ପିଲା ହେଲ୍ଥ ପାଇଁ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ, ଏବଂ ଯାହା ବି ପଢ଼ାପଢ଼ି କରିଛି ବହୁତ ଭଲ ସର୍ଭିସ୍ ମଧ୍ୟ ପାଇପାରିବ 2023 ସେପ୍ଟେମ୍ବର ପରେ ପରେ, 15 ସେପ୍ଟେମ୍ବର 2023 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ ପିଲାକୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ପିଲା ପାଇପାରିବ। କିନ୍ତୁ ସର୍ଭିସ୍ ପାଇଁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ସର୍ଭିସ୍ର କାରକର ଶନି ଆପଙ୍କ ଉପରେ ବକ୍ରି ଅଛି, ସେଥିପାଇଁ ଅଧିକା ପରିଶ୍ରମ ଜାରି ରଖନ୍ତୁ, ସେହି ହିସାବରେ ସର୍ଭିସ୍ ମିଳିପାରିବ ଆପଣଙ୍କୁ। କିନ୍ତୁ ସର୍ଭିସ୍ ପାଇଁ, ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାଣ୍ଡା ପିନ୍ଧନ୍ତୁ, ଏବଂ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି, କାହିଁକିନା ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି ବିବାହକୁ ନେଇକି, ଅଧିକା ପ୍ରଶ୍ନ ଆସୁଛି, କାହିଁକିନା ବିବାହ ଏକ ଲାଇଫ୍ରେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ବିବାହ ଲାଇଫ୍ରେ କିଛି ନା କିଛି ନେଗେଟିଭ୍ ଘଟିଯାଉଛି, ତାହେଲେ ସାରା ଜୀବନ କିଛି ନା କିଛି ସମସ୍ୟା ଆପଣ ଫେସ୍ କରିବେ, ଏବଂ ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କର ବଢ଼ିଯିବ। ସେଥିପାଇଁ ଦେଖନ୍ତୁ ବିବାହ ପାଇଁ ଯାହା ବି ଆପଣଙ୍କର ପିଲା ପାଖରେ ଯୋଗ୍ୟତା ଅଛି, ପିଲା ଯାହା ବି ବୟସ ହୋଇଯାଇଛି, ସେହି ହିସାବରେ ଆପଣ ପ୍ରସ୍ତାବ ଖୋଜୁଛନ୍ତି। କିନ୍ତୁ ଯାହା ବି ଆପଣ ପ୍ରସ୍ତାବ ଦେଖୁଛନ୍ତି, ଆପଣ ଇନିସିଆଲ୍ ପ୍ରୋସେସ୍ କରୁଛନ୍ତି, ଜାତକକୁ ଦେଖୁଛନ୍ତି, କିନ୍ତୁ ଜାତକ ଦେଖିବା ବହୁତ ଭଲ, ଫାଷ୍ଟ ଆପଣ ମ୍ୟାଚିଂ ମଧ୍ୟ କରୁଛନ୍ତି, ଅଷ୍ଟମେଳାପକୁ ଦେଖୁଛନ୍ତି, ଅଷ୍ଟମେଳାପକୁ ଦେଖିବା ଆବଶ୍ୟକ, କାହିଁକିନା ବର୍ଣ୍ଣ ବସ୍ୟ ତାରା ଜନି ଗ୍ରହ ମୈତ୍ରୀ ଗଣ ଭକୁଟ ନାଡ଼ି, ଯଦି ଏ ଅଷ୍ଟମେଳାପକୁ ଆପଣ ଦେଖୁଛନ୍ତି, ଯଦି ଅଧିକରୁ ଅଧିକ ପଏଣ୍ଟ ଆସୁଛି ଆପଣଙ୍କୁ, ତାହେଲେ ବହୁତ ଭଲ ଫାଷ୍ଟ ପ୍ରୋସେସ୍ ଆପଣ କରିପାରିବେ ମ୍ୟାରେଜ୍ ପାଇଁ। କିନ୍ତୁ ସେକେଣ୍ଡ ଥିଙ୍ଗ ଆପଣ ଦେଖନ୍ତୁ, ଆପଣଙ୍କର ପିଲାର ସ୍ୱଭାବ କେମିତି ରହୁଛି, ପିଲାର କଥାବାର୍ତ୍ତା କେମିତି ଅଛି, ଆପଣଙ୍କର ପରିବାର କେମିତି ଅଛନ୍ତି, ଆପଣଙ୍କର ପରିବାରକୁ କେମିତି ପିଲା, କେମିତି ଲାଇଫ୍ ପାର୍ଟନର ଯଦି ଆପଣଙ୍କ ପିଲାକୁ ମିଳିବ, ଆପଣଙ୍କର ପରିବାର ସହିତ ଅଣ୍ଡରଷ୍ଟାଣ୍ଡିଂ କରିପାରିବ। ସେଥିପାଇଁ ଦେଖାଯାଏ ଲଗ୍ନ ସ୍ୱଭାବ ପିଲାର କେମିତି ରହୁଛି, ଆପଣଙ୍କ ପିଲାର ସ୍ୱଭାବ କେମିତି ରହୁଛି, ପିଲାର ଚରିତ୍ର କେମିତି ରହୁଛି, ପିଲା ଲାଇଫ୍ରେ କେମିତି ଡିସିସନ୍ ନେଉଛି,
ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ କେମିତି ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି, ଚିନ୍ତା କରୁଛି ଏବଂ ମେଣ୍ଟାଲି କେତେ ଖୁସି ରହିବା ପାଇଁ ଚେଷ୍ଟା କରୁଛି। ଦେଖିବା ପାଇଁ ଲଗ୍ନକୁ ଦେଖାଯାଏ, ସେକେଣ୍ଡ ହାଉସ୍କୁ ଦେଖାଯାଏ, ଫୋର୍ଥ ହାଉସ୍କୁ ଦେଖାଯାଏ। ଯାହା ବି ଆପଣଙ୍କ ପିଲା ଜାତକରେ ଦେଖୁଛନ୍ତି ଲଗ୍ନ, ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍ ଯାହା ସହିତ ମ୍ୟାଚିଂ କରିଛନ୍ତି ତାଙ୍କ ହରୋସ୍କୋପ୍ରେ ଦେଖନ୍ତୁ। ଯଦି ଅଧିକା ପଏଣ୍ଟ ଆସିଛି ତାଙ୍କ ହରୋସ୍କୋପ୍ରେ ଲଗ୍ନ, ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍ ଯଦି ଆପଣଙ୍କ ପିଲା ସହିତ ମ୍ୟାଚ୍ କରୁଛି ତାହେଲେ ଆପଣ ଷ୍ଟେପ୍ ନେଇପାରିବେ, ମ୍ୟାରେଜ୍ ପାଇଁ ଆପଣ ପ୍ରୋସେସ୍ କରିପାରିବେ। ବହୁତ ଭଲ କଟିପାରିବ, ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଉଭୟଙ୍କ ମଧ୍ୟରେ ରହିପାରିବ। ଏସବୁ ଜିନିଷକୁ ଦେଖୁଛନ୍ତି ବିଶେଷ ଭାବରେ। ଯଦି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ନେଗେଟିଭ୍ ରହୁଛି ତାହେଲେ ଆପଣ ପ୍ରତିକାର କରନ୍ତୁ, ବହୁତ ଭଲ କଟିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣ ପାଇପାରିବେ। ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ମ୍ୟାରେଜ୍ କରିକି ଅନ୍ୟ କାର୍ଯ୍ୟ କରୁଛି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।